ପାୱାରଲେସ୍ ଅରୁଣ ବୋଥ୍ରା। ବୋଥ୍ରାଙ୍କ ପାଖରେ ନାହିଁ ତଦନ୍ତ କରିବାର ପାୱାର। ସେ ହେଉଛନ୍ତି ଓଏସ୍ଆର୍ଟିସିର ଏମ୍ଡି। ସେ ପରି ଅପହରଣ ହତ୍ୟାକାଣ୍ଡ ଘଟଣାର ତଦନ୍ତ କିପରି କରିବେ, ଏପରି ପ୍ରଶ୍ନ ଉଠାଇ ଆଜି ସରକାରଙ୍କୁ ଘେରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରକାଶ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ ପ୍ରକାଶ ମିଶ୍ରଙ୍କ ଏପରି ଅଭିଯୋଗ ପରେ ପୁଣି ଥରେ ବିବାଦକୁ ଆସିଛନ୍ତି ରାଜ୍ୟ ସରକାର। ଆଉ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା ତାର ଗୁମର ଖୋଲିଛନ୍ତି ପୂର୍ବତନ ପୋଲିସ ଡିଜି। ମୁଁ ଭାବୁଛି ପୁରା ଯେଉଁ ଆମର ନ୍ୟାୟ ଦେବାର ଯେଉଁ ପ୍ରଣାଳୀ ସେ ପୁରା ବିପର୍ଯ୍ୟସ୍ତ ହୋଇଯାଇଛି। ପୋଲିସ ତାଙ୍କ କାମ ଠିକ୍ ଭାବରେ କରିପାରୁନାହାନ୍ତି, ତାଙ୍କ ଉପରେ ଏତେ ଚାପ ପଡ଼ୁଛି ଯେ ସେ ଠିକ୍ ଭାବରେ ତାଙ୍କ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ଲୋକଙ୍କୁ ଖାଲି ବୁହାଁ ବୁଲାଇବା ଲାଗି ଆଜି କ'ଣ SIT କରିଦେଲୁ, କାଲି କ୍ରାଇମବ୍ରାଞ୍ଚକୁ ଦେଇଦେଲୁ, ଏଇଭଳିଆ କରୁଛନ୍ତି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଲି ଯେ ଏଇ ଯେଉଁ SIT କୌଣସି ଲିଗାଲ୍ ବେସିସ୍ ନାହିଁ, କାରଣ ସେମାନେ ଖାଲି ଗୋଟେ SIT କରିକି ଦାୟିତ୍ୱ ଦେଇଦେଲେ ହେବନି। ତା'ର ଦାୟିତ୍ୱରେ ଅଛନ୍ତି ସେ ହେଉଛନ୍ତି MD OSRTC। ତେଣୁକରି ସିଏ କେମିତି ପୋଲିସ ଇନ୍ଭେଷ୍ଟିଗେସନ୍ କେମିତି କରିବେ ମୁଁ ଜାଣିପାରୁନି। ସେଭଳି ଘଟଣାର CBI ତଦନ୍ତ କରିବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ। ସେ କ୍ୟାବିନେଟ୍ ମନ୍ତ୍ରୀ ଯେପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି ସେ ତାଙ୍କ ପଦରୁ ତାଙ୍କୁ ବହିଷ୍କାର କରାଯାଉ, ଆଉ ନିରପେକ୍ଷ ତଦନ୍ତ ପାଇଁ ବାଟ କାଢ଼ିବା ପାଇଁ CBI ଇନକ୍ୱାରି ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ। ନୟାଗଡ଼ ଜିଲ୍ଲାରୁ ଆପଣ 5 ଅଫିସର ବାଛିଥାନ୍ତେ, ତାଙ୍କୁ କହିଥାନ୍ତେ ଇନଭେଷ୍ଟିଗେସନ୍ କର SIT ହେଲା କି କ୍ରାଇମବ୍ରାଞ୍ଚରୁ ଦାୟିତ୍ୱ ଦେଇକରି କ୍ରାଇମବ୍ରାଞ୍ଚର 5-6 ଅଫିସର କାଢ଼ିକରି କହିଥାନ୍ତେ ମାନେ SIT ହେଲେ ତାକୁ କହିଥାନ୍ତା SIT। କିନ୍ତୁ ଆପଣ ଇଆଡ଼ୁ ସିଆଡ଼ୁ ଲୋକ ଆଣିକରି କହିଦେବେ ଏଇଟା SIT ହେଇଗଲା, ସେମାନେ କେମିତି ଇନଭେଷ୍ଟିଗେସନ୍ କେମିତି କରିବେ? ସେମାନେ ତ ଥାନାରେ ନାହାନ୍ତି କି କ୍ରାଇମବ୍ରାଞ୍ଚରେ ନାହାନ୍ତି, ସେମାନେ ଇନଭେଷ୍ଟିଗେସନ୍ କେମିତି କରିବେ? ତା ପ୍ରଥମେ ସରକାର କୁହନ୍ତୁ। ସେଭଳି ପରି ଅପହରଣ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି BJP ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ଅଭିଯୋଗ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାର ନୂଆ ନାଟକ ରଚିଛନ୍ତି, ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖିବା ପାଇଁ ସମସ୍ତ ଯୋଜନା କରିଛନ୍ତି ସରକାର। ଏ ସବୁ ଯେଉଁ କଥା ବାହାରିବ ୟାକୁ ଡରିକିରି ଅରୁଣ ସାହୁଙ୍କୁ ସୁରକ୍ଷା ଦିଆଯାଉଛି, ତେଣୁ ୟାର CBI ତଦନ୍ତ ହେବା ନିହାତି ଆବଶ୍ୟକ। ୟାକୁ ଓଡ଼ିଶା ପୋଲିସ ଦ୍ୱାରା କୌଣସି ତଦନ୍ତରେ ୟାର ଖୁଲାସା ହୋଇପାରିବ ନାହିଁ। ଓଡ଼ିଶା ପୋଲିସ ଚାହେ କ୍ରାଇମବ୍ରାଞ୍ଚ ହେଉ, SIT ହେଉ, ଲୋକାଲ ପୋଲିସ ହେଉ, ଇଏ ସବୁ ଗୋଟିଏ ଲାଉର ମଞ୍ଜି। ଏବେ ଯାଙ୍କେ ବି IO ହେଉଛନ୍ତି ଜୟଦୀପ ମହାନ୍ତି, ଯିଏ ହେଉଛନ୍ତି ନୟାଗଡ଼ ଥାନା ଲୋକାଲ ଇନ୍ସପେକ୍ଟର, ସିଏ ହେଉଛନ୍ତି। ତେଣୁ ଇଏ ଯେଉଁ SIT ନାଁରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି, ସେ ଏ SIT ଗୋଟେ ଆଇନସମ୍ମତ SIT ନୁହେଁ। କାରଣ SIT ର କୌଣସି ଲୋକକୁ IO ହିସାବରେ ନିଯୁକ୍ତି କରାଯାଇନି, କେବଳ ରାଜ୍ୟ ସରକାର 5 ପୋଲିସ ଅଫିସରଙ୍କ ନାଁ କହିଛନ୍ତି। ପୁଣି ଅରୁଣ ବୋଥ୍ରା ହେଉଛନ୍ତି OSRTC ର MD, ସିଏ କୌଣସି ଥାନା ସହିତ ଆଟାଚ୍ ନାହାନ୍ତି କି ତାଙ୍କୁ ବି IO ହିସାବରେ ଡିକ୍ଲେୟାର କରାଯାଇନି। ତ କେଉଁ SIT କଥା କହୁଛନ୍ତି ରାଜ୍ୟ ସରକାର? ଏବେ ଯାଙ୍କେ କୋର୍ଟ ମନିଟରିଂ କହୁଛନ୍ତି, କିନ୍ତୁ ସିଏ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଦ୍ୱାରା ମନିଟରିଂ ଚାଲିଛି। ପରି ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ପୋଲିସର ଭୂମିକାକୁ ନେଇ ଉଠିଥିଲା ପ୍ରଶ୍ନ, ଆଉ ଏବେ SIT ମୁଖ୍ୟ ଅରୁଣ ବୋଥ୍ରାଙ୍କ କାର୍ଯ୍ୟକୁ ନେଇ ପୂର୍ବତନ ପୋଲିସ DG ତଥା BJP ନେତା ପ୍ରକାଶ ମିଶ୍ର ପ୍ରଶ୍ନ ଉଠାଇବା ପରେ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।